Hello everyone, welcome back to my YouTube channel. ହିଷ୍ଟ୍ରିର 3 number ବିଶିଷ୍ଟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ରାଜତ୍ୱରେ ଗୁପ୍ତଚର ବ୍ୟବସ୍ଥା। ଏହାର ସଠିକ୍ ଉତ୍ତର, ଏକ ନିର୍ମଳ ତଥା ସୁସ୍ଥ ଶାସନର ପ୍ରବର୍ତ୍ତନ ନିମିତ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୁପ୍ତଚର ବ୍ୟବସ୍ଥାର ପ୍ରଚଳନ କରିଥିଲେ। ରାଜ୍ୟରେ ସଂଗଠିତ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ବିବରଣୀ ସେମାନେ ଚନ୍ଦ୍ରଗୁପ୍ତଙ୍କୁ ପ୍ରଦାନ କରୁଥିଲେ। ଏହା ଫଳରେ ରାଜା ସମୟୋଚିତ ପଦକ୍ଷେପ ନେବାରେ ସକ୍ଷମ ହୋଇପାରୁଥିଲେ। ଏହି ଗୁପ୍ତଚର ଥିଲେ ଦୁଇ ପ୍ରକାରର, ଯଥା ସଂସ୍ଥକ ଏବଂ ସଞ୍ଚରକ। ସଂସ୍ଥକ ଏବଂ ସଞ୍ଚରକ। ସଂସ୍ଥକମାନେ ଦେବାଳୟ, ପୁଷ୍କରିଣୀ, ହାଟ ଆଦି ସ୍ଥାନରେ ଛଦ୍ମବେଶରେ ରହି ସଂଗ୍ରହ କରୁଥିବା ତଥ୍ୟ ରାଜାଙ୍କୁ ଜଣାଉଥିଲେ। ସଞ୍ଚରକମାନେ ଛଦ୍ମବେଶରେ ରାଜ୍ୟର ବିଭିନ୍ନ ସ୍ଥାନ ଭ୍ରମଣ କରି ଯେଉଁ ସମ୍ବାଦ ପାଉଥିଲେ, ତାହା ରାଜାଙ୍କୁ ଜଣାଉଥିଲେ। ଏହି ଗୁପ୍ତଚର ବ୍ୟବସ୍ଥା ପ୍ରଚଳନ ଫଳରେ ରାଜ୍ୟର ପ୍ରଜାମାନେ ରାଜଦ୍ରୋହୀ ହୋଇପାରୁ ନଥିଲେ। ଅନେକ କ୍ଷେତ୍ରରେ ନାରୀମାନଙ୍କୁ ମଧ୍ୟ ଗୁପ୍ତଚର କାର୍ଯ୍ୟରେ ନିୟୋଜିତ କରାଯାଉଥିଲା।